ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ବିକାଶର ଚିତ୍ର ପରିବର୍ତ୍ତନ ହୋଇଥିବା ବେଳେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟରେ ଲୋକମାନେ କିଭଳି ଉପକାର ପାଉଛନ୍ତି ତାହାର ଏକ ସ୍ୱତନ୍ତ୍ର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ। ତାଳଚେର ମାଟିର ଗର୍ବ ଗୌରବ ସାଜିଥିବା ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଅନ୍ୟତମ ଜନପ୍ରିୟ ନେତା ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡ଼ିର ଏହି 25ତମ ପ୍ରତିଷ୍ଠା ଦିବସରେ ବିଜେଡ଼ି ସରକାରଙ୍କର ସଫଳତା ବିଷୟରେ ଆଲୋକପାତ କରିଥିଲେ। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।